ରାଉରକେଲା ପୋଲିସ ଏବଂ ଅନ୍ତରାଜ୍ୟ ଅପରାଧୀ ମଧ୍ୟରେ ଗୁଳି ବିନିମୟରେ ଜଣେ ଅପରାଧୀ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଗିରଫ ହୋଇଛି। ଆହତ ଅପରାଧୀକୁ ଚିକିତ୍ସା ଲାଗି ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଗିରଫ ଅପରାଧୀକୁ ପୋଲିସ ପଚରାଉଚରା କରୁଛି। ଗୁଳି ବିନିମୟରେ ଜଣେ ଅପରାଧୀର ଗୋଡ଼ରେ ଗୁଳି ବାଜିଛି। ପୋଲିସ ସେମାନଙ୍କ ନିକଟରୁ ଗୋଟିଏ AK-47, ଗୋଟିଏ 9mm ପିସ୍ତଲ, ଗୁଳି, ଗୋଟିଏ କାର ବାଇକ୍ ଜବତ କରିଛନ୍ତି। ପଶ୍ଚିମାଞ୍ଚଳ DIG ନୀତିଶ ଶେଖର ଏବଂ ରାଉରକେଲା SP ମୁକେଶ କୁମାର ଭାମୁ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ରାଉରକେଲାର ଚାନ୍ଦିପୋଷ ଥାନା ଅଞ୍ଚଳରେ ନଜର ରଖିଥିଲେ। ଶନିବାର ପୂର୍ବାହ୍ନରେ ଏହି ଅପରାଧୀ ଦ୍ୱୟ ଏକ କାରରେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚଳାଇବା ପରେ ପୋଲିସ ପାଲଟା ଗୁଳି ଚଳାଇଥିଲେ। ପୋଲିସ ଗୁଳିରେ ଜଣେ ଅପରାଧୀ ଆହତ ହୋଇଥିଲେ। ପ୍ରାଥମିକ ତଦନ୍ତରୁ ଏହି ଅପରାଧୀମାନେ ବିହାର ଏବଂ ଝାଡ଼ଖଣ୍ଡର ଅଞ୍ଚଳର ବୋଲି ଜଣାପଡ଼ିଛି। ସହରରେ କୌଣସି ଏକ ବଡ଼ ଅପରାଧ କରିବାକୁ ଯୋଜନା କରୁଥିବା ଅନୁମାନ କରାଯାଉଛି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ସାର୍ କୁହନ୍ତୁ କ'ଣ ଏକ୍ଜାକ୍ଟ ହେଇଛି ଏନକାଉଣ୍ଟର ଯେଉଁ ହେଇଛି, କାହାକୁ ଏନକାଉଣ୍ଟର ହେଲା, କେତେ ଜଣ ଇଞ୍ଜୋର୍ଡ ଅଛନ୍ତି? जो घटनाटा होती है चांदीपोष पुलिस स्टेशन भीतर एरिया और दुईटा लोक गोटे क्रिमिनल हार्डकोर क्रिमिनल टीम सांगे पुलिस एक्सचेंज ऑफ फायर हो भर जड़े लोक गोली बाजी से आहत अच्छी से आउट ऑफ डेंजर अच्छी पुलिस टीम सेफ अच्छी पाखर गोटे आम I-20 कार गोटे सोफिस्टिकेटेड वेपन AK-47 आगे 20टा लाइव राउंड और गोटे 9mm पिस्टल सेटा भी किसी लाइव राउंड अच्छी गोटे सिंगल साउंड आम पाखर सीज कर उद्देश्य कौन थी आम पाखे गोटे इनफॉरमेशन थी से इनफॉरमेशन को देखिए आम ट्रेक करके परे आमको जापर कौन उद्देश्य थी कौन पास थी से आम डिटेल इंट्रोगेशन पर आपको जान पारे। थैंक यू।